75তম ସ୍ୱାଧୀନତା ଦିବସ। ସେଥିନିମନ୍ତେ ଆମେମାନେ ଦେଶର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ଏକତ୍ରିତ ହୋଇଛେ। ଆଉ ଦେଶ ଜାତିର ସମ୍ମାନ ରଖିବା ପାଇଁ ଆମେ ଜାତୀୟ ପତାକା ଉତ୍ତୋଳନ କଲେ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଠି ଆମ ନୂତନ ଜିଲ୍ଲା ଅଫିସକୁ ଗୋଟିଏ ନିଆଗଲା। ସେଥିନିମନ୍ତେ ଜିଲ୍ଲା ଅଫିସ ଯଦିଓ ଲେଟ୍ ହେଇଛି ତଥାପି ଆମମାନେ ଏକତ୍ରିତ ହେଇକି ଜିଲ୍ଲା ଅଫିସ ସାମ୍ନାରେ ଏଠି ଗୋଟିଏ ଉତ୍ତୋଳନ କଲେ। ଆଉ जय जगन्नाथ। जय जगन्नाथ। आज उपस्थित थिबा समस्त भाई मानक प्रथम स्वाधीनता दिवस हार्दिक हार्दिक अभिनंदन शुभेच्छा और शुभकामना। ओडिशा ड्राइवर महासंघ जगतसिंहपुर ड्राइवर महासंघ तरफ आज सारा भारत स्वाधीनता दिवस 78तम पालन कर ओडिशा ड्राइवर महासंघ जरिए जगतसिंहपुर जिले में आज आम स्वाधीनता दिवस पालन कर दिवस गणतंत्र दिवस भाव आम पालन कर सारा